ଭଞ୍ଜନଗର କେନ୍ଦ୍ରୀୟ ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ। ଭଞ୍ଜନଗର କେନ୍ଦ୍ରୀୟ ବନାଞ୍ଚଳ ପରିସରରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଲୋକେ ଅଡ଼ି ବସିଥିଲେ, ଆମ ସହ ଦାହ କାଠକୁ ଆମକୁ ଦିଅ। ଘଟଣା କ'ଣ ବୁଝିଲା ବେଳକୁ ଜଣାପଡ଼ିଲା ଯେ ବାଉଁଶଲୁଣ୍ଡି ଗ୍ରାମ ପଞ୍ଚାୟତ ଗୃହ ସମ୍ମୁଖରେ ଥିବା କେତେକ ଛାଉ ଗଛକୁ ପୂର୍ତ୍ତ ବିଭାଗ କାହାକୁ ନ ଜଣାଇ କାଟି ପକାଇଲେ। ଏହାକୁ ଦେଖି ଗ୍ରାମବାସୀ ସଂଗୃହୀତ କାଠଗୁଡ଼ିକୁ ପୂର୍ତ୍ତ ବିଭାଗକୁ ଅନୁମତି କ୍ରମେ ପଞ୍ଚାୟତ ଗୃହରେ ରଖାଯାଇଥିଲା, କିନ୍ତୁ ଜଙ୍ଗଲ ବିଭାଗ କର୍ମଚାରୀ ଆସି ସେସବୁକୁ ବେଆଇନ ଦର୍ଶାଇ କାଠଗୁଡ଼ିକୁ ନେଇଥିଲେ। ବାଉଁଶୁଣି ଗ୍ରାମ ପଞ୍ଚାୟତ ସରପଞ୍ଚ କ'ଣ ହେଇଛି ବୋଲେ, ଆମର ଯେଉଁ ବିଜୁ ପଟ୍ଟନାୟକ ସ୍କୋୟର ଅଛି ସେଠି କିଛି ଝାଉଁ ଗଛ ଥିଲା, ସେ ଆରେଣ୍ଡ ବି ସେ ଗଛକୁ କାଟିଥିଲେ। ଆମେ ସବୁ ସଂସ୍କାର ପାଇଁ ସେ କାଠକୁ ମାଗିଥିଲୁ ଆରେଣ୍ଡକୁ, ସେ ଆମକୁ ହସ୍ତାନ୍ତର କରିଥିଲେ, ଆମକୁ ଦେଇଥିଲେ ସେମିତି। ଆମେ ଆଣି ପଞ୍ଚାୟତ ଭିତରେ ରଖିଥିଲୁ ଯେ କୌଣସି ସବୁ ସଂସ୍କାର ପାଇଁ ସେ କାଠ ଦିଆଯିବ, କିନ୍ତୁ ମୋର ବିନା ପରମିସନରେ କେନ୍ଦ୍ରୀୟ ବନାଞ୍ଚଳର କିଛି ଷ୍ଟାଫ୍ ଯାଇ ମୋର ଗେଟ୍ ଭାଙ୍ଗିକି ସେ ସବୁ କାଠ ନେଇକିରି ଆସିଛନ୍ତି। ନାଇଁ, ଜିନିଷ ପତ୍ର କିଛି ସେଟା କିରୋସିନ ଡ୍ରମ୍ ଦୁଇଟା କମ୍ ଅଛି ବର୍ତ୍ତମାନ, ଯେତିକି ଥିଲା ଆମର ବାହାରେ ଥିଲା। ଏମିତି ମୋର ବିନା ପରମିସନରେ ସେ ଭିତରେ ପଶିବାରୁ ଆମେ ନିଜକୁ ଲଜ୍ଜିତ ହେଉଛୁ ରହିଛି। ଆମେ ସେ ତ କାଠ ସେଇଟା ମାନେ ଫର୍ଣ୍ଣିଚର କି ଘର କବାଟ କି କୌଣସି ଆବାସପତ୍ର ତିଆରି କରି ରଖିନଥିଲୁ, ସେଇଟା ସବୁ ସଂସ୍କାର ପାଇଁ ରଖାହୋଇଥିଲା। ଏମାନେ ଏହିପରି ରାଜନୈତିକ ଉଦ୍ଦେଶ୍ୟ ରଖି ଅମାନୁଷିକ ଭାବେ ସେ ଯେଉଁ କାଠ ସଂଗ୍ରହ କଲେ ସେଥିପାଇଁ ଆମେ ନିନ୍ଦା କରୁଛୁ। କାଠ ଯଦି ନ ଫେରାହବ, ବାଉଁଶୁଣି ବନ୍ଦ କରାଯିବ, ଯେକୌଣସି ସବୁ ଆଣିକିରି ଏ ଅଫିସରେ ରଖାଯିବ। ଯେଉଁଠି ଶହ ଶହ ହାତ୍ୟାନ୍ତ ପାଇଁ ହାତୀଗୁଡ଼ିକୁ ହତ୍ୟା କରୁଛନ୍ତି ଓ ଜଙ୍ଗଲ ବିଭାଗ ଟେର୍ ପାଉନି, ଯେଉଁଠି ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି ଗଛ କାଟିବାର ଅଭିପ୍ରାୟ କ'ଣ? କିନ୍ତୁ ସାମାନ୍ୟ ସାତ ଖଣ୍ଡ ଜାଳେଣି କାଠକୁ ନେବା ବଡ଼ ଦୁଃଖ ଓ ପରିତାପର ବିଷୟ। ପଞ୍ଚାୟତ ସରପଞ୍ଚଙ୍କ ଅଭିଯୋଗ, ତାଙ୍କର ଅନୁମତି ବିନା ପଞ୍ଚାୟତ ପରିସରରେ ପଶିବା, ତାଲା ଭାଙ୍ଗିବା କେତେ ଯୁକ୍ତିଯୁକ୍ତ କଥା? ସେପଟେ ଗ୍ରାମବାସୀ ଓ ବିଜେପିର ନେତାମାନେ ଶାସକ ଦଳକୁ ଦାୟୀ କରୁଥିବା ବେଳେ ଶବଦାହ ପାଇଁ ରଖାଯାଇଥିବା ଛଅ ଖଣ୍ଡ କାଠ କେବେ ଫେରାଇବେ ଜଙ୍ଗଲ ବିଭାଗ, ଦେଖିବାକୁ ବାକି ରହିଲା। ମୋ ନାଁ ଅଜୟ ଜଗନ୍ନାଥ ମହାପାତ୍ର, ମୁଁ ଜଣେ ବିଜେପି। ଶୁଣନ୍ତୁ, ଗୋଟେ କଥାରେ ଆମର ଅଛି ଯେ ଔଷଧ ପିତାରେ ତାଟିଆ କାମୁଡ଼ିବା ନ୍ୟାୟ। ବର୍ତ୍ତମାନ ବାଉଁଶୁଣି ପଞ୍ଚାୟତରେ 30 ବର୍ଷ ହେଲା ତାଙ୍କର ଶାସନ ଚାଲିଥିଲା, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଜିତି ଆସୁଥିଲେ, କୌଣସି ପ୍ରକାର ଉନ୍ନତିମୂଳକ କାମ ସେ ପଞ୍ଚାୟତରେ ହେଉନଥିଲା। ବର୍ତ୍ତମାନ ଭାଜପା ସମର୍ଥିତ ପାର୍ଟି ଜିତିବାର ଗୋଟେ 4 ମାସ 5 ମାସ ଭିତରେ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ଏସବୁରେ ବିରୋଧୀ ବର୍ତ୍ତମାନ ଏକ ରକମର ବିଚଳିତ ହୋଇଗଲାଣି, ଈର୍ଷାନ୍ୱିତ ହୋଇ ସେମାନେ କେବଳ ଖୋଜୁଛନ୍ତି କେଉଁଭଳି ହଇରାଣ କରିବା। ପୂର୍ତ୍ତ ବିଭାଗ ଦ୍ୱାରା ପଞ୍ଚାୟତ ଅଫିସ୍ ସମ୍ମୁଖରେ ଥିବା ପାର୍କରୁ ଗଛ କଟାଗଲା, ସେ କାଠକୁ ସେମାନେ ପଞ୍ଚାୟତକୁ ହସ୍ତାନ୍ତର କଲେ ଗରିବ ଲୋକର ଶବ ସତ୍କାର ପାଇଁ। ଏଠି ପଞ୍ଚାୟତର ସରପଞ୍ଚର ଭୁଲ କେଉଁଠି ରହିଲା? ବିନା ପରମିସନରେ କାଲି ସନ୍ଧ୍ୟାରେ ସେମାନେ ସନ୍ଧ୍ୟା ସମୟରେ ଯାଇ ପଞ୍ଚାୟତର ଗେଟ୍ ଭାଙ୍ଗି ସେ କାଠଗୁଡ଼ିକୁ ଛାଉ କାଠଗୁଡ଼ିକୁ ଧରି ଆସିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରୁଛୁ, ଏଠି ଏଇ ଅଞ୍ଚଳରେ ହାତୀ ଭଳିଆ ମୂଲ୍ୟବାନ ଜନ୍ତୁକୁ ଲୋକ ମାରିଦେଉଛନ୍ତି, ଶିକାର କରୁଛନ୍ତି, ଏମାନେ ଜାଣିବି ପାରୁନାହାନ୍ତି, କିନ୍ତୁ ସେମାନେ ଝାଉ କାଠକୁ ଯାଇ ଆକ୍ରୋଶମୂଳକ ଭାବେ ସିଜ୍ କରି ସେଠି ଆପଣଙ୍କ ସମ୍ମୁଖରେ କାଠଗୁଡ଼ିକ ପଡ଼ିଛି, ଆପଣ ତା'ର ଭିଡ଼ିଓ କ୍ଲିପ୍ ବି ନେବେ, ସେଗୁଡ଼ିକୁ ସିଜ୍ କରି ଆଣିଛନ୍ତି, ଯେଉଁଟାକ ଗରିବ ଲୋକର ଶବ ସତ୍କାର ପାଇଁ ରଖାହୋଇଥିଲା, ଯେଉଁଟାରେ ସରକାରୀ ନିୟମ ପ୍ରକାରରେ ଫରେଷ୍ଟ ଡିପାର୍ଟମେଣ୍ଟରୁ ସେମାନେ କିଛି କାଠ ପଞ୍ଚାୟତକୁ ଦେବା କଥା ଗରିବ ଲୋକର ଶବ ସତ୍କାର ପାଇଁ। ଆମେ ରଖିଥିବା ସଂରକ୍ଷିତ ରଖିଥିବା କାଠକୁ ସେମାନେ ଧରି ଆସୁଛନ୍ତି, ରେଞ୍ଜର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ କାଠ ଆମେ ଆପଣଙ୍କୁ ଫେରାଇ ଦେବୁ, କୌଣସି ପ୍ରକାର ଅସୁବିଧା ହେବନି। ମୁଁ ସେମାନଙ୍କୁ ପ୍ରଶ୍ନ କଲି, ପଞ୍ଚାୟତର ସରପଞ୍ଚର ବିନା କୌଣସି ପରମିସନରେ ଆପଣ ପଞ୍ଚାୟତ ପ୍ରେମିସେସ୍କୁ ଯାଇ ଏଭଳି କାରଣ କାଣ୍ଡ କାହିଁକି କଲେ, ଏଭଳି କାହିଁକି ଆପଣ ଆଣିଲେ ଜିନିଷ? ଏଥିରେ କିଛି ହାତ କିଛି ନୁହଁ ଆଜ୍ଞା, ଏ ବିରୋଧୀ ଦଳର ସମ୍ପୂର୍ଣ୍ଣ ଚାଲ, ସେମାନଙ୍କର ପ୍ରେସରରେ ସେମାନେ ସରକାରୀ ଚାକିରିଆମାନଙ୍କୁ ପ୍ରେସର କରନ୍ତି, ସରକାରୀ ଚାକିରିଆ ସେ ଯେତେବେଳେ ତାଙ୍କେ ଅର୍ଡ଼ରଟି ପାଆନ୍ତି ସେ କାମଟି ଭଲ କି ମନ୍ଦ କିଛି ବୁଝନ୍ତିନି, ଏଇଟା ସରକାରୀ ନିୟମ ପ୍ରକାରେ କି ଅଣ ପ୍ରକାରେ ସେ ବୁଝନ୍ତିନି। ସିଏ ଅର୍ଡ଼ର ପାଇଗଲେ, ବିଜୁ ଜନତା ଦଳର କୌଣସି ବରିଷ୍ଠ ଲୋକର ଅର୍ଡ଼ର ପାଇଗଲେ ମାନେ ତାଙ୍କେ ଭାବନ୍ତି ଏଇଟା ହିଁ ଆମର ଦାୟିତ୍ୱ, ସେ ଅନୁସାରେ ସେମାନେ କାମ କରନ୍ତି। ବ୍ୟୁରୋ ହେଡ୍, ଚିରା ଖବର।